ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ପରିବାରରେ ଗୋଟେ ବିଷୟରେ ଭଲ ପାଇବା। ଆମେ ଏବେ ସମ୍ବଲପୁରର ହୀରାକୁଦ ଡ୍ୟାମ୍ରେ ପହଞ୍ଚିସାରିଛୁ। ଯେ ହୀରାକୁଦ ଡ୍ୟାମ୍ ବୁଲାବୁଲି କରିସାରିଲା ବେଳେ ଏବେ ଆରେ ଇଏ ତ ଏଠି ଫଟୋ ସୁଟ୍ କରିବାକୁ ଲାଗିଲେ, ଚାଲ ଆମେ ବି ଟିକେ ହୀରାକୁଦ ଡ୍ୟାମ୍ ସହିତ ସେଲ୍ଫି ନେଇଯିବା। ଆଉ ଏଠି ମୋ ଦୁଇ ପୁଅଯାକ ଛିଡ଼ା ହୋଇକି ଯେମିତି ସତରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପରି ଫଟୋ ଉଠାଉଛନ୍ତି। ଆପଣମାନଙ୍କୁ ମୋ ଦୁଇ ପୁଅର ଫଟୋ କିପରି ଲାଗିଲା କମେଣ୍ଟ ମାଧ୍ୟମରେ।